ଜୟ ଜଗନ୍ନାଥ ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ଆଜି ଆମେ ଭାରତୀୟ ଦର୍ଶନର ଦୁଇଟି ବହୁତ ପରିଚିତ ଶବ୍ଦ ଧର୍ମ ଆଉ କର୍ମ ବିଷୟରେ ଟିକେ ଗଭୀର ଭାବେ କଥା ହେବା। ନମସ୍କାର। ଏ ଦୁଇଟି ଶବ୍ଦ ଆମେ ପ୍ରାୟ ସବୁବେଳେ ଶୁଣୁ, କିନ୍ତୁ ଏହାର ପ୍ରକୃତ ଅର୍ଥ ଆଉ ସମ୍ପର୍କକୁ ନେଇ ବେଳେବେଳେ ଦ୍ୱନ୍ଦ୍ୱ ରହେ। ଠିକ୍ କହିଲେ। ତେବେ ଆଜି ଆମେ ଚେଷ୍ଟା କରିବା ଏଇ ଦ୍ୱନ୍ଦ୍ୱକୁ ଟିକେ ସ୍ପଷ୍ଟ କରିବା ପାଇଁ। ଗୋଟିଏ ହେଲା ଆମର ନୈତିକ କର୍ତ୍ତବ୍ୟ ଆଉ ଅନ୍ୟଟି କାର୍ଯ୍ୟ ଆଉ ତାର ପରିଣାମ। ଆସନ୍ତୁ ପ୍ରଥମେ ଧର୍ମରୁ ଆରମ୍ଭ କରିବା। ନିଶ୍ଚୟ। ଦେଖନ୍ତୁ, ଧର୍ମ ଶବ୍ଦଟା ସଂସ୍କୃତ ଧ୍ରୁ ଧାତୁରୁ ଆସିଛି। ଧ୍ରୁ ମାନେ ଧାରଣ କରିବା ବା ବଜାୟ ରଖିବା। ତେଣୁ ଧର୍ମ ହେଉଛି ସେଇ ନୀତି ବା ନିୟମ ବା କର୍ତ୍ତବ୍ୟ ଯାହା ବ୍ୟକ୍ତି, ସମାଜ ଆଉ ଏ ସୃଷ୍ଟିକୁ ଏକାଠି ଧରି ରଖିଛି, ଏକ ପ୍ରକାର ମାର୍ଗଦର୍ଶନ। ବୁଝିଲି, ଏହା ଏକ ସଠିକ୍ ଜୀବନ ବଞ୍ଚିବାର ନିୟମାବଳୀ ଭଳି। କିନ୍ତୁ ଗୋଟେ କଥା ଶୁଣିଛି, ଏ ଧର୍ମ କୁଆଡ଼େ ସବୁବେଳେ ସମାନ ନୁହେଁ, ପରିସ୍ଥିତି ଅନୁସାରେ ବଦଳିଯାଏ। ଏ କଥାଟା କେତେ ଦୂର ସତ? ଏକଦମ ସତ। ଏଇଟା ହିଁ ଧର୍ମର ଗୋଟେ ବଡ଼ ବୈଶିଷ୍ଟ୍ୟ। ଏହା କଠୋର ନୁହେଁ, ବରଂ ପ୍ରସଙ୍ଗ ଭିତ୍ତିକ। ମାନେ ଆପଣଙ୍କର ବୟସ କ'ଣ, ଆପଣଙ୍କର ସାମାଜିକ ଭୂମିକା କ'ଣ, ଯେମିତି ଆଶ୍ରମ ଧର୍ମ ବା ବର୍ଣ୍ଣ ଧର୍ମ କୁହାଯାଏ। ଏପରିକି ସ୍ଥାନ, କାଳ, ପାତ୍ର ଅନୁସାରେ ଧର୍ମ ବଦଳିପାରେ। ଗୋଟେ ଉଦାହରଣ ଦେଇ ବୁଝେଇବେ କି? ହଁ, ନିଶ୍ଚୟ। ଭାବନ୍ତୁ ଜଣେ ସୈନିକର ଧର୍ମ। ଯୁଦ୍ଧକ୍ଷେତ୍ରରେ ଶତ୍ରୁକୁ ଆଘାତ କରିବା ତାର କ୍ଷତ୍ରିୟ ଧର୍ମ। କିନ୍ତୁ ସେଇ କାମ ଯଦି ଜଣେ ସାଧାରଣ ନାଗରିକ ଶାନ୍ତି ସମୟରେ କରେ, ତାହା ଅଧର୍ମ ହେବ। ଆଚ୍ଛା, ଏବେ ସ୍ପଷ୍ଟ ହେଲା। ତାହେଲେ କର୍ମ କେମିତି ଏହାଠୁ ଅଲଗା? କର୍ମର ସାଧାରଣ ଅର୍ଥ ହେଲା କାର୍ଯ୍ୟ ବା କାମ, ଯାହା ଆମେ କରୁ। କିନ୍ତୁ ଦର୍ଶନରେ ଏହା ଆହୁରି ଗଭୀର। ଏହା ହେଉଛି କାରଣ ଏବଂ ଫଳର ନିୟମ, law of cause and effect ଯାହାକୁ କୁହନ୍ତି। ମାନେ ଯାହା କରିବେ ତାହା ଭୋଗିବେ, ସେଇଭଳି କିଛି? ହଁ, ମୋଟାମୋଟି ସେୟା। ଧର୍ମ ଆମକୁ କହେ କ'ଣ କରିବା ଉଚିତ, କିନ୍ତୁ କର୍ମ ହେଲା ଆମେ ପ୍ରକୃତରେ କ'ଣ କରିଛେ ଏବଂ ତାର ପରିଣାମ କ'ଣ ହେବ ବା ହେଉଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କ'ଣ? କେବଳ ଶାରୀରିକ କାର୍ଯ୍ୟ ନୁହେଁ, ଆମର ବଚନ, ଆମର ଚିନ୍ତା, ଏପରିକି ଆମର ଉଦ୍ଦେଶ୍ୟ ବା ନିୟତ, ସେସବୁ ବି କର୍ମର ଅନ୍ତର୍ଭୁକ୍ତ। ବାଃ, ମାନେ ମୁଁ ଯାହା ଭାବୁଛି ତାର ବି ପ୍ରଭାବ ଅଛି। ଏଇଟା ତ ବହୁତ ବଡ଼ କଥା। ଆଚ୍ଛା, ଏ କର୍ମର ଯୋଉ ତିନି ପ୍ରକାର କୁହାଯାଏ, ସଞ୍ଚିତ, ପ୍ରାରବ୍ଧ, କ୍ରିୟାମାଣ, ସେଗୁଡ଼ିକ କ'ଣ? ଏହାକୁ ବୁଝିବା ପାଇଁ ଗୋଟେ ସରଳ ଉପାୟ ଅଛି। ଭାବନ୍ତୁ, ସଞ୍ଚିତ କର୍ମ ହେଲା ଆପଣଙ୍କର ଅତୀତର ସମସ୍ତ କର୍ମର ଏକ ବିରାଟ ଭଣ୍ଡାର, ଜନ୍ମ ଜନ୍ମର କର୍ମ। ଗୋଟେ ବଡ଼ ଷ୍ଟୋରେଜ ପରି। ହଁ, ଆଉ ପ୍ରାରବ୍ଧ ହେଲା ସେଇ ଭଣ୍ଡାରରୁ ଗୋଟେ ଛୋଟ ଅଂଶ, ଯାହାର ଫଳ ଆପଣ ଏହି ବର୍ତ୍ତମାନ ଜୀବନରେ ଭୋଗ କରୁଛନ୍ତି। ଏହା ଆପଣଙ୍କର ଏହି ଜନ୍ମର ଭାଗ୍ୟ ବା ପରିସ୍ଥିତି ନିର୍ଦ୍ଧାରଣ କରେ। ଆଚ୍ଛା, ଆଉ କ୍ରିୟାମାଣ? କ୍ରିୟାମାଣ ହେଲା ଆପଣ ବର୍ତ୍ତମାନ ମୁହୂର୍ତ୍ତରେ ଯାହା କରୁଛନ୍ତି। ଏହି କର୍ମର ଫଳ ଭବିଷ୍ୟତରେ ମିଳିବ, କିଛି ଏଇ ଜୀବନରେ, କିଛି ପର ଜୀବନରେ। ଏହା ଆମ ହାତରେ ଥାଏ। ତେବେ ମୂଳ ପାର୍ଥକ୍ୟ ହେଲା, ଧର୍ମ ହେଉଛି କ'ଣ କରିବା ଉଚିତ ତାର ନିୟମ, ଆଉ କର୍ମ ହେଉଛି ଯାହା କରୁଛେ ତାର ଫଳ। ଧର୍ମ ବଦଳିପାରେ, କିନ୍ତୁ କର୍ମର ନିୟମ ସାର୍ବଜନୀନ। ଏକଦମ ଠିକ୍। ଧର୍ମ ହେଲା ଆଦର୍ଶ, ନିର୍ଦ୍ଦେଶ। କର୍ମ ହେଲା ବାସ୍ତବତା, ବିବରଣୀ। ହେଲେ ଏମାନେ ପରସ୍ପର ସହ ଜଡ଼ିତ କେମିତି? ଦେଖିବାକୁ ଗଲେ ତ ଗୋଟେ ନିୟମ ଆଉ ଗୋଟେ ଫଳାଫଳ। ଜଡ଼ିତ ନିଶ୍ଚୟ, କାରଣ ଆପଣ ନିଜ ଧର୍ମ ଅନୁସାରେ ଯେତେ ଅଧିକ ଚଳିବେ, ସେତେ ଭଲ କର୍ମ ସୃଷ୍ଟି କରିବେ। ଧର୍ମ ପାଳନ କଲେ ସକାରାତ୍ମକ କର୍ମ ଜମା ହୁଏ। ଆଉ ଯଦି ଧର୍ମ ପାଳନ ନ କଲେ? ତାହେଲେ ନକାରାତ୍ମକ କର୍ମ ସୃଷ୍ଟି ହୁଏ, ଯାହାର ପରିଣାମ ବି ନକାରାତ୍ମକ ହୁଏ। ଭାବନ୍ତୁ, ଧର୍ମ ହେଉଛି ରାସ୍ତା ଆଉ କର୍ମ ହେଉଛି ସେହି ରାସ୍ତାରେ ଆପଣଙ୍କର ଯାତ୍ରା ଏବଂ ସେ ଯାତ୍ରାର ଅନୁଭୂତି। ବଢ଼ିଆ ଉପମା। ଯେମିତି ଜଣେ ଡାକ୍ତରର ଧର୍ମ ହେଲା ରୋଗୀର ସେବା କରିବା। ଯଦି ସେ ସଚ୍ଚୋଟତାର ସହ କରନ୍ତି, ତାହା ଭଲ କର୍ମ। ଯଦି ଅବହେଳା କରନ୍ତି, ତାହା ଅଧର୍ମ ହେଲା ଏବଂ ତାର ନକାରାତ୍ମକ କର୍ମଫଳ ବି ମିଳିବ। ତେଣୁ ଧର୍ମ ହିଁ ଭଲ କର୍ମ କରିବା ପାଇଁ ପ୍ରେରଣା ଦିଏ। ତାର ମାନେ ଏହି ଧର୍ମ କର୍ମର ସମ୍ପର୍କ ହିଁ ଆମର ଜନ୍ମ ମୃତ୍ୟୁ ଚକ୍ର ବା ସଂସାର ଆଉ ଶେଷରେ ମୁକ୍ତି ବା ମୋକ୍ଷ ପାଇଁ ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ଭାବରେ, କାରଣ ଧର୍ମ ପାଳନ କରି ଭଲ କର୍ମ କଲେ ଆମର ଆଧ୍ୟାତ୍ମିକ ଉନ୍ନତି ହୁଏ। ଏହା ଆମକୁ ଉନ୍ନତ ପୁନର୍ଜନ୍ମ ଦେଇପାରେ କିମ୍ବା ଧୀରେ ଧୀରେ ଏହି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ଆଡ଼କୁ ନେଇଯାଏ। ଆଉ ଭଗବତ ଗୀତାରେ ଯୋଉ କର୍ମଯୋଗ କଥା କୁହାଯାଇଛି? ହଁ, କର୍ମଯୋଗ ଏହାର ଏକ ବହୁତ ସୁନ୍ଦର ପ୍ରୟୋଗ। ଏହା ଶିଖାଏ କିପରି ନିଜ ଧର୍ମ ଅର୍ଥାତ୍ କର୍ତ୍ତବ୍ୟ ପାଳନ କରିବା, କିନ୍ତୁ ଫଳ ପ୍ରତି ଆସକ୍ତ ନ ହୋଇ। ଏହାକୁ ନିଷ୍କାମ କର୍ମ କୁହନ୍ତି। ସେହିପରି ବୌଦ୍ଧ ଧର୍ମର ଅଷ୍ଟାଙ୍ଗିକ ମାର୍ଗ ମଧ୍ୟ ସଠିକ୍ ଆଚରଣ, ସଠିକ୍ କର୍ମ ଉପରେ ଜୋର ଦିଏ। ମାନେ ଏସବୁ କେବଳ ଦାର୍ଶନିକ ତତ୍ତ୍ୱ ନୁହେଁ, ଆମ ଦୈନନ୍ଦିନ ଜୀବନ ପାଇଁ ବି ବହୁତ ପ୍ରାସଙ୍ଗିକ। ଏକଦମ। ଏହା ଆମକୁ ପ୍ରତିଦିନ ନିଷ୍ପତ୍ତି ନେବାରେ ସାହାଯ୍ୟ କରେ, ନିଜ କାମ ପ୍ରତି, ନିଜ ଦାୟିତ୍ୱ ପ୍ରତି ସଚେତନ କରାଏ। ଜଣେ ଛାତ୍ରର ଧର୍ମ ପଢ଼ିବା, ପିତାମାତାଙ୍କର ଧର୍ମ ସନ୍ତାନଙ୍କୁ ପାଳିବା, ଜଣେ ବୃତ୍ତିଜୀବୀର ଧର୍ମ ନିଜ କାମ ସଚ୍ଚୋଟତାର ସହ କରିବା, ଏସବୁ ପାଳନ କଲେ ଜୀବନରେ ଶାନ୍ତି ଆଉ ସଫଳତା ଆସେ, ଯାହା ଭଲ କର୍ମର ଫଳ। ତାମାନେ ଧର୍ମ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି, ଅଲଗା କିନ୍ତୁ ଅବିଚ୍ଛେଦ୍ୟ। ସଠିକ୍ କହିଲେ। ଧର୍ମ ଆମକୁ ଦିଗ ଦେଖାଏ, ଆଉ କର୍ମ ହେଉଛି ସେହି ଦିଗରେ ଆମର ଗତି ଏବଂ ତାର ପରିଣାମ। ଏହା ଆମ ଭିତରେ ଏକ ନୈତିକ ଦାୟିତ୍ୱବୋଧ ସୃଷ୍ଟି କରେ। ବହୁତ ବଢ଼ିଆ ଭାବରେ ଆପଣ ବୁଝେଇଦେଲେ। ଆଜିର ଆଲୋଚନାରୁ ଏହା ସ୍ପଷ୍ଟ ଯେ ଧର୍ମ ହେଉଛି ଆମର କର୍ତ୍ତବ୍ୟର ମାର୍ଗଦର୍ଶକ, ଆଉ କର୍ମ ହେଉଛି ସେହି କର୍ତ୍ତବ୍ୟ ପାଳନର ସ୍ୱାଭାବିକ ଫଳ। ତ ଆଜିର ଆଲୋଚନା ଶେଷ କରୁଛେ। ଧନ୍ୟବାଦ। ଧନ୍ୟବାଦ।